ମନା ଖୁସି କରିଦେନି ମୁଁ ତ କଣ ଦେଖି କେଡେ ମୁଁ ଇଣ୍ଟରେଷ୍ଟ ହେଇଗଲି ଆଜ୍ଞା ପଣସ ନା ସେଟା ଆଣିବା ସେ ଯୋଉ ଇଏ ଯୋଉ ଘୋଡ଼ା ତଳଟା ହ୍ୟାଲୋ ହାଏ ନମସ୍କାର କେମିତି କଣ ସବୁ ଜାଗା ତ ସେମ୍ ଜାଗା ଥ ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ହେଡ଼ଫୋନ୍ ଲଗେଇଦେବେ ଆଉ ଗୁରୁଜ ଜାଗାରେ ଟୋଟାଲି ଦେଖିବେ ନାହିଁ ନ ନାଇଁ ପିଠା ପିଠା ଯଦି ନାଲି ଫାଲି ହେଇଯିବ ମୋତେ କିଛି ପଛରେ ଦୋଷ ଦେବେନି ଆଉ ବୋଉ ନା ସେମାନେ ତମ ଘର ଚାକର ଆଣିବେ ପଇସା ଯେମିତି ଦଉଛୁ ଖେଳା ଖେଳିଲା ଭଳିଆ ସେଇଟା ପୁଣି ଆମକୁ ଦେଖେଇ ଦେଇଛି ମାନେ ଆମକୁ ମାନେ କାହାକୁ ଭିଉ ମାନଙ୍କୁ ସବୁ ଦେଖେଇ ଦଉଛି ଭିଉଜର ମାନଙ୍କୁ ଆମେ ସବୁ ପକା ଦେଲା ଭଳି ଆମେ ବି ତାର ଭିଡିଓ ଦେଖିବୁ ଯେମିତି ମୁନିଶ ମେଜର ରୋଲ କରୁଛନ୍ତି ତାଙ୍କ ରୂପା ପିଣ୍ଟୁ ଟୋଟାଲ ସେ ଯୋଉ ଆମ ସବସ୍କ୍ରାଇବର ଯୋଉ କହିଲେନି ତାଙ୍କୁ ରୋଷ୍ଟ କର ସତେ ରୋଷ୍ଟ କରିବା କଥା ତୋ ବୋଉ ତୁ ପଇସା ଯେତେବେଳେ ଦବୁ ତୋ ଭିତରେ ଦେନ ଦବୁ ନା ଆଉ ଭିଡିଓ କରିଦଉଛି ମୋ ବୋଉକୁ ଦେଖ ମୁଁ ଏମିତି ପଇସା ଖେଳେଇ ଖେଳେଇ ଦିଏ ସେଇଟା ପୁରା ଛାତିକି ପୁରା ଫୁଲେଇ ନା ଗର୍ବର ଗର୍ବର କଥା ଭଳିଆ ଯେମିତି ସେ ଭିଡିଓଟା ଯେମିତି କରିଦେଇଛି ଆଉ ଏଇଟା ଛତରିକିଆ ନକ ତମେ ସବୁ ଖଣ୍ଡେ ଖଣ୍ଡେ ପଇସା ପୁଣି କାଢି କୁଡି ଦଉଛି ତା ବୋଉ ପୁଣି ମାଗୁଛି ତା ବୋଉକୁ ନିଜେ ନାଚ ମାଡୁଛି ଯେତେବେଳେ ମୋ ପୁଅ ମୋତେ ଭିଡିଓ କରି ପଇସା ଦଉଛି ये बातें बताई नहीं जाती ପକେଟ ରଖି ନା ବି ସେ ପଇସା କେମିତି ଦଉଛି ଦେଖୁନ ମାଇକିନା ଯେମିତି କହିଲା ପକେଟ ରେ ଅଛି ବୋଲି ମାଇକିନା ପରେ ଗରମ ଦେଖୁଛି ତମେ କହିଦେଲ ନା ହଜାର ଟଙ୍କା ରଖିଲି ବୋଉ ନେଇଗଲା ଏବେ ସେ ଶୁଣ କୁଣିଆ ଘରୁ ଯିବ ଗୋଟେ ବାହାଘର ବାହାଘର କୁଆଡ଼େ ଯିବ ତମର କଣ ସେ ଭିଡିଓ ଦେଖୁଥିଲି ବାହାଘର ବାହାଘର କଣ ଯିବ ଆଉ କଣ ନହେଲେ ପାଞ୍ଚଶହ ଟଙ୍କା ନେଇକିନା ଯିବ ଏତେ ବଡ଼ ଲୋକ ତମର କଣ ମିଲିଅନ୍ ଫିଲିଅନ୍ କଣ ନାଗିଲାଣି ତମ ସବସ୍କ୍ରାଇବର କୁଆଡ଼େ ଏଇ ଛତରିକିଆ ଭିଡିଓ ଦେଖି ଲୋକ ଗୋଟେ ପଇସା କାଢି ମାରୁଛ ବାତ ସେଇ ତ ଆଜି ହଉଛି ବାହାଘର କାହାର ଟୋଇମା ଟୋଇମାଙ୍କ ଝିଅର ଝିଅ ତାଙ୍କ ବାହାଘର ଆଜି ତ ସେଥିପାଇଁ ବର୍ତ୍ତମାନ ସମସ୍ତେ ପୁରା ଖାଲି ହେଇଗଲେଣି ଘର ସେପଟରୁ ତିନି ଜଣ ଏପଟରୁ ତିନି ଜଣ ଛଅ ଜଣ ଆଜି ପୁରା ସମସ୍ତେ ପଳେଇଲେ ଛଅଟା ବୋଉ ଛଅଟା ମାନେ ପୁଅ ସବୁ ବର୍ତ୍ତମାନ ପଳେଇଲେ ଆମେ କଣ କରିବୁ ସେ ଟୁଇଁର ଝୁଅର ଝୁଅ ହଉ କି ତା ପୁଅର ପୁଅ ହଉ ଆମେ କଣ କରିବୁ ଏବେ ତମ ଘର ଲୋକ ଡାକିଛନ୍ତି ତମେ ସେଟା ଭୋଜି ଭୋଜିବାଜି ଖାଇବାକୁ ଯିବ ଆମକୁ କହିଲେ ଆମେ କଣ ତାଙ୍କ ବାହାଘରକୁ ଯିବୁ ସେ ଯୋଉ ତାଙ୍କ ତଳେ ଟେକି ଧରିବୁ ଯେ ତଳେ ନ ବାଜିବ ଛୋଡ଼ା କଥା ତା କରୁଛ ଏଇ ଆଉ ତାହେଲେ ତମେ ସେଇ ୟୁଟ୍ୟୁବରେ ପକେଇକି ଲୋକମାନଙ୍କର ପଛ ମାରିକି ପଇସା ପତ୍ର ନଉଛ ହଁ ଗୋଟେ ଆପ୍ ଆଣ୍ଡ ପିନ୍ଧି ବସ ପଡ଼ିଛି କହିଲେ ଆମେ କଣ ତାଙ୍କ ବାହାଘରକୁ ଯିବୁ ସେ ଯୋଉ ତାଙ୍କ ତଳେ ଟେକି ଧରିବୁ ଯେ ତଳେ ନ ବାଜିବ ଛୋଡ଼ା କଥା ତା କରୁଛ ଏଇ ଆଉ ତାହେଲେ ତମେ ସେଇ ୟୁଟ୍ୟୁବରେ ପକେଇକି ଲୋକମାନଙ୍କର ପଛ ମାରିକି ପଇସା ପତ୍ର ନଉଛ ହଁ ଗୋଟେ ଆପ୍ ଆଣ୍ଡ ପିନ୍ଧି ବସ ପଡ଼ିଛି ବୋଉକୁ ପଇସା ଦଉନି ଏପଟେ ତ ଟୁଇଁ ମାର ଝୁଅର ଝୁଅ ଜନ୍ମଦିନ ଯୋଉ କଣ ବାହାଘର ହଉଛି ତାଙ୍କର ରିସେପ୍ସନ୍ ହବ ଚାରି ଦିନ ପରେ ତାଙ୍କର ଚଉଠ ଜାତି ହବ ଏଇଟା ସବୁ ତମେ ୟୁଟ୍ୟୁବରେ ସବୁ କହିବ ଆରେ ବାପରେ ଇଏ ତ ଧୋତି ଖୋଲ ରହା ହୈ ଦେଖନ୍ତୁ ବର୍ତ୍ତମାନ ଗାଁରୁ ବର୍ତ୍ତମାନ ଆସିଗଲା ମିଠା ତମର ଗାଁରେ ଯିଏ ଯୁଆଡେ ଯାଇଥିବ କି କିଏ ବାହାରୁ ଫେରିବ କି କିଏ କୁଆଡେ ଗୋଟେ ଗାଁର ଘରେ ମାନେ ମିଠା ଗୋଟେ ଆସିଥିବ କି ଯାହା ବି ହଉ ଗାଁରେ ବଣ୍ଟାଟି ହବ ତ ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ଆସିଗଲା ମିଠା ବିସ୍କୁଟ ବର୍ତ୍ତମାନ ଆସିଲା ମାମୁନି ମିଠା ଦେଖି ଏଡ଼େ ଲୋଭି ଖାଲିରେ ଯେମିତି ଏତେ ବିସ୍କୁଟ ମିଠା ଦେଖିକି ଦିଟା ତାଟିଆ ଧରିକି ପଳେଇ ଯାଇଛି ମୁହଁକୁ ନାଚ ନାଟୁନି ତମେ ସଳା ସେ ଗାଁର ପୁରା ମୁଣ୍ଡି ନକ ତ ୟୁଟ୍ୟୁବରେ ପୁରା ମୁଣ୍ଡି ହେଇଗଲ ମାନେ ସେ ଗାଁର ମୁଣ୍ଡି ହେଇଗଲ ତମକୁ ପୁରା ସବୁଜ ଥାଳିଆ ଯାକ ନେଇ ଗଧେଇଦେବେ ମୁହଁ ଟିକେ ନାଚ ନାହିଁ ଦିଟା ତାଟିଆ ଧରିକି ପଳେଇ ଯାଇଛି ଗଜରା ଖାଇ ବହୁତ ଦିନ ହେଲା ଏଇଟା ରାକେଶ ଦିନେ ଜାଣି ଖାଇନି ସେମିତି ହଉଛି ବା ସେ ସବୁ ମିଠା ଆଉ ବିସ୍କୁଟ ଦେଇଦେଇ ପଳେ ଗୋଟା ତ ମିଠା ଖାଇଲୁ ଖାଇଦେଲା ସେ ମାଇକିନା ଯାହା ଗୋଟା ସେ ମିଠା ଖାଇ ଗୋଟା ଦଉଥିଲା ସେ ଗୋଲାପଜାମୁ ଖାଇଲେ ଖାଇଛି ଆଉ ଗୋଟେ ଯାଉଥିଲା ତାକୁ ଛଡେଇ ଖାଇଲା ମାଇକିନା ଉଠାଇକି ଛାଡ଼ୁନି ଏମିତି ସବୁ ଭିକାଳି କାଙ୍ଗାଳ ଭଳିଆ ହଉଛ ସେଇଆକୁ ବି ସେ ସବୁ ଭିଡିଓରେ ପକେଇ ଦେଇଛି କିଛି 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 ଛାଡ଼ିବାର ନାହିଁ ହଗିଲା ବି ଭିଡିଓ କରିଦେବୁ କେତେ ହଗିଲୁ କେମିତିଆ ନଣ୍ଡ ହେଲା ନଣ୍ଡରେ ଡାଲି ପଡ଼ିଛି କି କଣ କଣ ଶଳା ଆମ ବାଡି ପରିବା ଦେଖନ୍ତୁ ବର୍ତ୍ତମାନ ଜହ୍ନିଟା ଦେଖିନା ଚାରି ଜଣ ଭାରି ଗୁଜ କହିଲୁ
ଭାରି ସାଇଜିଆଟା ହେଇଛି, ନମ୍ବରଟା ବି ହେଇଛି, ପାଟିରେ ପୁରା ନାଇଁ ବଢିଆ ହବ, ସେଇପାଇଁ ନଉଛନ୍ତି ଖୁସି ହେବେ ଆଉ। ପାଟିରେ ପୁରୁଛ ମାନେ ବୁଝିପାରୁନ, ଖାଇବେ ମୋ, ତମେ କୁଆଡେ କଣ ଭାବୁଛ, ଏହେ ପଣସ ପଣସ ଆଇଲା ମୋ ଭାରି ଇଣ୍ଟରେଷ୍ଟ ଅଛି ପଣସଟା ଦେଖିବା ପାଇଁ, ପୁରା ପଣସଟା ଦେଖିବି, ତମ ମାନଙ୍କୁ ଦେଖେଇବି, ତମେ ସବୁ ଦେଖିକି ଇଣ୍ଟରେଷ୍ଟ ହବ, ପୁରା ସାଇଜିଆ ପଣସଟା। ଜାମକୁଡ଼ି ଗଛରେ ବର୍ତ୍ତମାନ ସେଠି ସମସ୍ତେ ଅଛନ୍ତି, କଣ ମୁଁ ବୁଝିପାରୁନି, ଆମକୁ କହିଲେ ପଣସ ଦେଖିବା ନାଇଁ, ମୁଁ ଗୋଟେ ଇଚ୍ଛା ବହିଛି ପଣସ ଫଣ ଦେଖିବେନି, ଘାଣ୍ଟି ମସ୍ତି କରେଇ ଚଲେଇଛନ୍ତି ମାଗେ, ତାଙ୍କର ଚଲେଇଛନ୍ତି ମସ୍ତି ଗୋଟା ଆଉ, ଏଇଟା ସାଙ୍ଗେ ସାଙ୍ଗେ ପଣସଟା ଦେଖଉନ, ପଣସ ଦେଖିକି ଦେଖିଲେ ସେ ନୁନ ତଳ ବଳ ସବୁ କୁଣ୍ଡେଇ କାଣ୍ଡେଇ ହେଲାଣି, ଆଉ କଣ ବୋଧେ ଖାଇକି ଗଲା ଆଉ। ଏଇ ଘରେ ପଶିଯିବି ଆଜ୍ଞା ପଣସ ନା ସେଟା ଭଳିଆ, ସେ ଯୋଉ ଇଏ ଯୋଉ ଘୋଡ଼ା ତଳଟା କଣ ମାନେ ଭିଡିଓ ଧର ଅଛି, ମୁଁ ବୁଝିପାରୁନି ଆଜ୍ଞା, ସେ ଖାଲି ମିଛରେ କଣ ତା ବୋଉ କଣ ପଇସା ଫାଷ୍ଟ ଖେଳେଇଲା କହୁଛି, ଖେଳିଲା ପରେ ପଇସା ତ ଦେଲା ହେଟ ମିଠା ପିଠା କାନି ମାରି ସବୁ ଖାଇଲା, ବିରି ରଗଡ଼ି ଫଗଡ଼ି ସବୁ କଣ ପକେଇଲେ, ସେଟା ମୁଁ ରୋଷ୍ଟ କରିନି ଚଲେଇଲେ ଆଜ୍ଞା, ତାଙ୍କ ଘର ଲୋକ ଗଲା ପରେ ବାରିରେ ପହଞ୍ଚନ୍ତି ପଣସ ଦେଖିବେ, ସେ ଘୋଡ଼ା ତଳଟା ଦେଖେଇଲେ, ଯାହା ତ ଦେଖେଇଲେ ମୋ ମନ ପୁରା ଗାର୍ଡେନ ଗାର୍ଡେନ ହେଇଗଲା, କ'ଣ ଭାଇ ମୁଁ କହିବି, ତମେ ଭାଇ ନ ଜାଣ ମୋତେ କହୁଥିଲା ରୋଷ୍ଟ କର ଆଉ, ଏତେ ତ ମୁଁ ଟୋଟାଲ କିଛି କହିନାହିଁ, ସ୍କ୍ରିପ୍ଟ ସରିଗଲାଣି, ମୁଁ ସବୁ ମନୁ ମନୁ ସବୁ କହୁଛି, କ'ଣ ମୁଁ ଆକୁ ରୋଷ୍ଟ କରିବି ମାନେ ମୁଁ ବୁଝିପାରୁନି, କୁକୁର ଛୁଆ ଗୁଅ ବାଟିକି ପିଆଇ ଦେବା କଥା ଏଇ ଚାରିଜଣକୁ। ଏଇ ଦେଖ ଜାମୁକୋଳି ଯେମିତି ଖାଉଛନ୍ତି, କୋଉ ବର୍ଷରୁ ଗୋଟେ ଜାମୁକୋଳି ଦେଖିନୁ ତ, ଜାମୁକୋଳି କେମିତିଆ କଲର କେମିତିଆ ନାଗେ ବି ଜାଣିନଥେ, ଯେମିତି ହଉଛନ୍ତି ଅଲଗା ଗ୍ରହରୁ ମଙ୍ଗଳ ଗ୍ରହରୁ ବୋଧେ ଏଲିଏନ୍ ସବୁ ପଳେଇ ଯାଇଛନ୍ତି, ଯେମିତି ହଉଛନ୍ତି ତମରି ବାରିବା କୁଆଡେ, ତମରି ବାହାରି କୁଆଡେ ଜାମୁକୋଳି ତମେ କଣ ଦେଖିନ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲ, ଯେମିତି ହଉଛ ରାକ୍ଷସ ଜିନିଷ କେତେଦିନ ବୋଧେ ଖାଇନଥିଲେ, ସେ ଯୋଉ ଦେଖୁଛ ଡାଳ ଓହଳି କରି କାହିଁକି ଫାଶି ଦେଇନା, ସେ ଝୁଲି ପଡ଼ୁନି। ଭିଡ଼ିଓଟି ଆପଣ ଯଦି ଟିକେ ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ କରିଦେବେ, ଆଉ ସେୟାର କରିଦେବେ ସବସ୍କ୍ରାଇବ, ଆଉ ବେଲ୍ ଆଇକନ୍ ପ୍ରେସ୍ କର, ସେୟାର ନ କର, ସେୟାର ତ ସାରା ମୁଁ କେଉଁ ଲୋକ ତ କରୁନାହାନ୍ତି, ତ ମୁଁ କାହିଁକି ବେକାର ରାଜ୍ୟ କରି ସେୟାର କରିବ, ସେ ନ କଲେ ଚଳିବ, ସବସ୍କ୍ରାଇବ ବେଲ୍ ଆଇକନ୍ ଟୋଟାଲି କରିଦେବେ, ସ୍କିପ୍ ବି କରିବେନି, ମୋର ସତରିକିଆ ଭିଡ଼ିଓ ଟୋଟାଲି ଏ ଟୁ ଜେଡ୍ ପୁରା ଦେଖିବାକୁ ଭାରି ଇଚ୍ଛା ହେବ, ସେୟାର ଫେୟାର କରିଦେବେ, ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି, ନମସ୍କାର, ଜୟ ଜଗନ୍ନାଥ।